ଜୟ ଜଗନ୍ନାଥ। ଯେଉଁ ଛାତ୍ରଛାତ୍ରୀମାନେ 2026 ମସିହାରେ +3ରେ ଆଡ଼ମିସନ୍ କରିବା ପାଇଁ ଅନଲାଇନ୍ରେ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିଥିଲେ, ତ ସେମାନଙ୍କର ଆଜି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବା ପାଇଁ ଯାଉଛି ଯେ ସେମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହୋଇଛି, ସେମାନେ ଆଜି ଜାଣିପାରିବେ। ତା'ର ସମୟ ରହୁଛି 2ଟା। ତ ବର୍ତ୍ତମାନ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ଯେ କେମିତି ଆମେ ଆମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ଚେକ୍ କରିବା, କେଉଁ ଉପାୟରେ ଆମେ ଶୀଘ୍ର ଚେକ୍ କରିବା। ତ ସମସ୍ତ +3 ଆଡ଼ମିସନ୍ କରିବାକୁ ଥିବା ପିଲା, ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ତ ସେଥିପାଇଁ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଆସିକି ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଆସିଯିବ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିବା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ସ୍ନାତକ +3 ଉପରେ କ୍ଲିକ୍ କରିବେ। ଏମିତି କିଛି ଇଣ୍ଟରଫେସ୍ ପୁଣି ଓପନ୍ ହେଇକି ଆସିବ। ଏଇଠି ଯେଉଁ ଏତେ ସବୁ ଅପସନ୍ ଗୁଡ଼ିକ ଦିଶୁଛି, ତ ଦେଖିବେ ଆଉ କିଛି ସମୟ ପରେ ଆସିଯିବ। ଏଇଠି ଗୋଟିଏ ଅପସନ୍ ଆସିଯିବ। ସେଇଠି କ୍ଲିକ୍ କରିଲା ପରେ ତୁମେ ବାରକୋଡ଼୍, ମୋବାଇଲ୍ ନମ୍ବର, କ୍ୟାପଚା ଦେଇକି ନିଜ ସିଲେକ୍ସନ୍ ଦେଖିପାରିବେ। କେଉଁ କଲେଜରେ ସିଲେକ୍ସନ୍ ହେଲେ ସବୁ ଶୋ କରିବ। ତାଠୁ ଇଜି ଟ୍ରିକ୍ ଦେଖିବା। ଏଇଠି ଶୋ କରୁଛି ଷ୍ଟୁଡେଣ୍ଟ ଲଗଇନ୍, ଛାତ୍ରଛାତ୍ରୀ ଲଗଇନ୍। ୟା ଉପରେ କ୍ଲିକ୍ କରିବେ। ତ ଏଇଠି ତୁମର ମୋବାଇଲ୍ ନମ୍ବର, ପାସୱାର୍ଡ଼, ଏଣ୍ଟର କ୍ୟାପଚାକୁ ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିଲା ପରେ ତୁମର କେଉଁଠି ସିଲେକ୍ସନ୍ ହୋଇଛି ଦେଖିପାରିବେ। ଯଦି ତୁମେ ପାସୱାର୍ଡ଼ ଜାଣୁନ, ତାହେଲେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ମୁଁ ଆଉ ଗୋଟିଏ ଭିଡ଼ିଓ କରିକି ଦେବି। ଓକେ, ଦେଖାବା ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.